ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ଆମମାନଙ୍କର ସ୍ୱର୍ଗର ପିତା, ଧନ୍ୟବାଦ। ହେ ଆମମାନଙ୍କର ତ୍ରାଣକର୍ତ୍ତା, ଧନ୍ୟବାଦ। ଆଜି ଆମ ଆଗରେ ଏହି ଖାଦ୍ୟ ପାଇଁ ତୁମକୁ ଧନ୍ୟବାଦ କରୁଛୁ। ଆଜି ଏହି ପୋଷଣ ଦେଇଥିବାରୁ ତୁମକୁ ଧନ୍ୟବାଦ କରୁଛୁ। ଏହି ଭୋଜନ ଆମ ଶରୀରକୁ ଏବଂ ଆମ ଜୀବନକୁ ବଞ୍ଚାଇ ରଖିବା ଏବଂ ଆମ ଜୀବନର ଅନେକ ଆଶୀର୍ବାଦକୁ ମନେ ପକାଇବା, ଆମକୁ ଘେରି ରହିଥିବା ପରିବାର ଏବଂ ବନ୍ଧୁମାନଙ୍କ ପାଇଁ ଏବଂ ଆମେ ଉପଭୋଗ କରୁଥିବା ପ୍ରଚୁରତା ପାଇଁ ଆମେ ତୁମ ପାଖରେ କୃତଜ୍ଞ। ଏହି ଖାଦ୍ୟ ଆମ ସମୟ ଏକାଠି ଏବଂ ଯେଉଁମାନେ ଖାଦ୍ୟକୁ ପ୍ରସ୍ତୁତ କରିଥିଲେ ସେହିମାନଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଏହି ଖାଦ୍ୟକୁ ଗ୍ରହଣ କରି ଆମ ଶରୀର ଏବଂ ଆତ୍ମିକ ଭାବରେ ଶକ୍ତି ପ୍ରଦାନ କର। ହେ ମୋର ପିତା, ଏହି ଭୋଜନ ତୁମର ହାତର କାମ, ତୁମେ ମୋ ପାଇଁ ଯୋଗାଇ ଦେଇଛ ଏବଂ ମୁଁ କୃତଜ୍ଞ। ତୁମେ ମୋତେ ଉପଭୋଗ କରିବାକୁ ଦେଇଥିବା ଆରାମ ମାଧ୍ୟମରେ ମୋ ଜୀବନର ତୁମ ଆଶୀର୍ବାଦ କରିସାରିଛ ବୋଲି ମୁଁ ସ୍ୱୀକାର କରୁଛି। ଅନେକ ଲୋକଙ୍କର ଏହି ଖାଦ୍ୟ ପାଇଁ ଅଭାବ ରହିଛି, ସେମାନଙ୍କୁ ତୁମେ ଆଶୀର୍ବାଦ କର। ହେ ମୋର ପ୍ରଭୁ, ଆମେ ଏହି ଖାଦ୍ୟକୁ ଗ୍ରହଣ କରିବାକୁ ଯାଉଛୁ। ପ୍ରଭୁ, ଆମକୁ ଖାଦ୍ୟର ସହିତ ଆଶୀର୍ବାଦ କରନ୍ତୁ। ଏହି ଖାଦ୍ୟକୁ ତୁମେ ସ୍ପର୍ଶ କର, ଯେମିତିକି ଆମ ଖାଦ୍ୟ ଗ୍ରହଣ ପରେ ଆମର ଭୋକ ମେଣ୍ଟାଇବା ସହିତ ଆମ ଦେହର ଶକ୍ତି ଉତ୍ପନ୍ନ ହେଉ। ଧନ୍ୟବାଦ, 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 ଧନ୍ୟବାଦ। ହାଲେଲୁୟା, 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 ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ, ଆମେନ୍।